ଫ୍ରେଣ୍ଡସ୍, ଏ ନୋଟିଫିକେସନ୍ ଆସିଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅର୍ଥାତ୍ RBI ପକ୍ଷରୁ, ଯାହା ପଦବୀ ନାଁ ରହିଛି ସିକ୍ୟୁରିଟି ଗାର୍ଡ଼। ଯଦି ଆପଣ ଦଶମ ପାସ୍ ଏକ୍ସ ସର୍ଭିସ ମ୍ୟାନ୍ ଅଛନ୍ତି, ତାହେଲେ ଏହାକୁ ଆବେଦନ କରିପାରିବେ, ଯାହା ଟୋଟାଲି ଉପରେ ପଦବୀ ସଂଖ୍ୟା ରହିଛି 270। ଦେଖନ୍ତୁ, ବିଭିନ୍ନ ସିଟିଜ୍ ପାଇଁ ରହିଛି ଏବଂ ଏଥିରେ ସାମିଲ ଅଛି ଭୁବନେଶ୍ୱର। ଭୁବନେଶ୍ୱର ପାଇଁ ମଧ୍ୟ ରହିଛି, ଓଡ଼ିଶାର କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିପାରିବେ। ତେବେ କ'ଣ ସବୁ କ୍ରାଇଟେରିଆ ରହିଛି, ଭୁବନେଶ୍ୱର ପାଇଁ କେତେ ପଦବୀ, କେମିତି ଆବେଦନ କରିବେ ଏବଂ ଶିକ୍ଷାଗତ ଯୋଗ୍ୟତା କ'ଣ ହେବା ଦରକାର, ଡିଟେଲ୍ସ, ଯେଉଁ ପ୍ରୋସିଜିଓର ରହିଲା, ଆପଣଙ୍କର ଫିଜିକାଲ ଟେଷ୍ଟ କ'ଣ ହେବ, ସେ ନେଇ ଆପଣମାନଙ୍କୁ ଡିଟେଲ୍ସ ଜଣାଇବି। ନମସ୍କାର, ମୁଁ ଆଦି, ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଅପଡେଟ୍ ସହିତ କରେଣ୍ଟ ଆଫେୟାର୍ସ ଏବଂ ଲାଇଭ୍ କ୍ଲାସେସ୍ ଆପଣମାନଙ୍କ ପାଇଁ ନେଇ ଆସୁଛୁ। ବସ୍ ଗୋଟେ ଗୋଟେ ଭଲ ପାଇବା, ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ, କାହିଁକିନା ଆମକୁ ଏନକରେଜ୍ ଲାଗୁଛି ଆପଣମାନଙ୍କୁ ଏମିତି ଲାଟେଷ୍ଟ ଅପଡେଟ୍ ଦେବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ନୋଟିଫିକେସନ୍ ରହିଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ, ଯାହା ପୋଷ୍ଟ ନାଁ ରହିଛି ସିକ୍ୟୁରିଟି ଗାର୍ଡ଼। ଏଥିପାଇଁ ଟୋଟାଲି ଉପରେ ପଦବୀ ରହିଛି 270। ଯଦି ଆପଣଙ୍କର ପୋଷ୍ଟ ଟୋଟାଲ କଥା କହିବା, ଦେଖନ୍ତୁ ସିଟିଜ୍ ପାଇଁ, ବିଭିନ୍ନ ସିଟିଜ୍ ଯାହା ଅଫିସ୍ ରହିଛି ସେଇ ଅଫିସ୍ ପାଇଁ ମଧ୍ୟ ରହିଛି, ଏବଂ ଭୁବନେଶ୍ୱର ପାଇଁ ମଧ୍ୟ ରହିଛି, ଟୋଟାଲି ପଦବୀ ରହିଛି 9। ସେଥିମଧ୍ୟରେ ଜେନେରାଲ୍ଙ୍କ ପାଇଁ 7 ରହିଛି ଏବଂ SC ପାଇଁ 2 ପଦବୀ ରହିଛି। ଯଦି ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଯଦି କହିବା ଏବଂ ଏଜ୍ ଲିମିଟ୍ କଥା ଯଦି କହିବା, ଏବଂ ହଁ, ଆଉ ଗୋଟେ କଥା ରହିଲା, ଆପଣଙ୍କର ଏଜ୍ ଲିମିଟ୍ କେତେ ହେବା ଦରକାର। ଦେଖନ୍ତୁ, ଏଜ୍ ଲିମିଟ୍ 25 ଗୋଟେ ଷ୍ଟାର୍ଟିଂ ଏବଂ 45 ଆପଣଙ୍କୁ ଏଜ୍ ଲିମିଟ୍ ହୋଇଥିବା ଦରକାର, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ଏବଂ ଏଜ୍ ରିଲାକ୍ସେସନ୍ ରହିଛି SC ST ମାନଙ୍କ ପାଇଁ। କ୍ୱାଲିଫିକେସନ୍ କ'ଣ ହେବା ଦରକାର, ଦେଖନ୍ତୁ 10th ପାସ୍ କରିଥିବା ଦରକାର, ତା ସହିତ ଆପଣ ଏକ୍ ସର୍ଭିସ ମ୍ୟାନ୍ ହୋଇଥିବେ। ଯେଉଁମାନେ ରିଟାୟାର୍ଡ଼ ହୋଇଥିବେ ସେଇମାନେ ଏହାକୁ ଆବେଦନ କରିପାରିବେ, ସେମାନେ କ୍ୱାଲିଫାଇ ହୋଇଥିବେ ଏକ୍ଜାମିନେସନ୍ର ଆଉଟସାଇଡ଼ ରିକ୍ରୁଟମେଣ୍ଟ ଜୋନ୍ ପାଇଁ। ତ ସେଇମାନେ ଏକ୍ ସର୍ଭିସ ମ୍ୟାନ୍ କେବଳ ଆବେଦନ କରିପାରିବେ, ଯାହା ଟୋଟାଲି ଉପରେ ଆପଣଙ୍କର ଏକ୍ସପିରିଏନ୍ସ କ'ଣ ଦରକାର, ଆପଣଙ୍କର ଯେଉଁଠି ଜବ୍ କରୁଥିବେ ତା'ର ଏକ୍ସପିରିଏନ୍ସ ରହିଥିବା ଦରକାର, ଏବଂ ଏହାକୁ ଆପଣମାନେ କେମିତି ଆବେଦନ କରିବେ ଏବଂ ସିଲେକ୍ସନ୍ ପ୍ରୋସିଜିଓର କ'ଣ ରହିଛି। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଜିଓର ଆପଣଙ୍କର ଦେଖିପାରୁଥିବେ ସ୍କିମ୍ ଅଫ୍ ସିଲେକ୍ସନ୍, ଅନଲାଇନ୍ ଟେଷ୍ଟ ହେବ, ତା ସହିତ ଆପଣଙ୍କର ଫିଜିକାଲ୍ ଟେଷ୍ଟ ହେବ। ଫିଜିକାଲ୍ ଟେଷ୍ଟ ହେବା ପରେ ଆପଣଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍, ବାୟୋମେଟ୍ରିକ୍ ଭେରିଫିକେସନ୍ ଏସବୁ ରହିବ, ତାପରେ ଆପଣଙ୍କର ଜବ୍ ପାଇବେ। ଦେଖନ୍ତୁ, ଡିଟେଲ୍ସ ଅନଲାଇନ୍ ଟେଷ୍ଟରେ କ'ଣ ହେବ ନା, ରିଜୋନିଂ ଟେଷ୍ଟ ହେବ, ଜେନେରାଲ୍ ଇଂଲିଶ ଟେଷ୍ଟ ହେବ ଏବଂ ନ୍ୟୁମେରିକାଲ୍ ଆବିଲିଟି ଟେଷ୍ଟ ହେବ। ଟୋଟାଲି ଉପରେ ଡ୍ୟୁରେସନ୍ କେତେ ରହୁଛି, 80 ଟୋଟାଲି ଉପରେ ମାର୍କ କେତେ ରହୁଛି, 100 କୋଶ୍ଚିନ୍ କେତେ ରହୁଛି, 100 ଆପଣଙ୍କର 40 ରହିବ ରିଜୋନିଂ, 30 ରହିବ ଇଂଲିଶ ଏବଂ 30 ରହିବ ନ୍ୟୁମେରିକାଲ୍ ଆବିଲିଟି ପାଇଁ। ଆପଣ ଏହାକୁ କେମିତି ଆବେଦନ କରିବେ ଏବଂ ଷ୍ଟାର୍ଟିଂ ଡେଟ୍ କେତେ ରହିଛି, ଦେଖନ୍ତୁ ଆପଣଙ୍କର ଆପ୍ଲିକେସନ୍ ଯେଉଁ ଆଟାଚମେଣ୍ଟ କରିବେ ଏଇ ଆଡ୍ରେସ୍, ଏଇ ଅଫିସ୍ ଆଡ୍ରେସ୍ରେ ଆଟାଚମେଣ୍ଟ କରିବେ, ଆପଣଙ୍କର ଭୁବନେଶ୍ୱର ପାଇଁ ଯାହା ଥିବ ଆଡ୍ରେସ୍ ସେଇ ଆଡ୍ରେସ୍ରେ ଆପଣ ଏହାକୁ ପଠାଇବେ। ଦେନ୍ କଥା ରହିଲା ଆପଣମାନେ ଆବେଦନ କେମିତି କରିବେ, ଦେଖନ୍ତୁ ହାଉ ଟୁ ଆପ୍ଲାଏ। ଆପ୍ଲାଏ କରିବାକୁ ହେଲେ www.rbi.org.in ଏହି ସାଇଟ୍କୁ ଭିଜିଟ୍ କରିବେ, ଯାହା ଷ୍ଟାର୍ଟିଂ ଡେଟ୍ ରହିଛି 9 ଅର୍ଥାତ୍ ଆଜିଠାରୁ ଆରମ୍ଭ ହୋଇଯାଇଛି 30 ପର୍ଯ୍ୟନ୍ତ, ଆରି ଭିତରେ ଆପଣମାନଙ୍କୁ ଆବେଦନ କରିବାକୁ ପଡ଼ିବ। ଏକ୍ଜାମିନେସନ୍ ଫି କେତେ ରହିଛି ନା, ₹50 ଆପଣଙ୍କର ଏକ୍ଜାମିନେସନ୍ ରହିଛି, ଏବଂ ଯେଉଁମାନେ ଷ୍ଟାଫ୍ କ୍ୟାଣ୍ଡିଡେଟ୍ ରହିଲେ ସେମାନଙ୍କ ପାଇଁ ଏକ୍ଜେମ୍ପ୍ଟେଡ୍ ରହିଛି। କ୍ଲିୟର, ଆକୁ ଅନଲାଇନ୍ରେ ଆବେଦନ କରିବେ। ଅନଲାଇନ୍ରେ ଆବେଦନ କରିବା ପାଇଁ ଆପଣ କ୍ରାଇଟେରିଆ ନିଶ୍ଚିତ ଭାବେ ଜାଣିଥିବେ, ଯେମିତି ଡକ୍ୟୁମେଣ୍ଟ ଆପଣଙ୍କର ଦରକାର, ଯେମିତି ଗୋଟେ ନିର୍ଦ୍ଦିଷ୍ଟ ସାଇଜ୍ର ସ୍କାନ୍ କପିଜ୍ ଗୁଡ଼ିକ ଦରକାର, ସେ ସ୍କାନ୍ କପିଜ୍କୁ ଫାର୍ଷ୍ଟ ରଖିବେ, ତାପରେ ଅନଲାଇନ୍ ଆପ୍ଲାଏ କରିବେ। ଆଶା କରୁଛି ଆପଣମାନେ ନିଶ୍ଚିତ ଭାବେ ସମସ୍ତ କଥା ଜାଣିସାରିଥିବେ। ବାସ୍ ଆଜି ପାଇଁ ଏତିକି, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ବନ୍ଦେ ଉତ୍କଳ ଜନନୀ।